ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ ଦୀର୍ଘ ବର୍ଷ ହେବ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରର ମରାମତି ଅଗ୍ରଗତି ଏବଂ ସୌନ୍ଦର୍ଯ୍ୟକରଣ ଅନୁଧ୍ୟାନ କରିଛନ୍ତି ମୁଖ୍ୟ ପ୍ରଶାସକ। ମୁଖ୍ୟ ପ୍ରଶାସକଙ୍କ ସହିତ ଜିଲ୍ଲାପାଳ, ସୁଆର ମହାସୁଆର ନିଯୋଗ, ଓବିସିସି ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟ ସାମିଲ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ବର୍ତ୍ତମାନ ଆପଣ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ଶ୍ରୀ ଗୁଣ୍ଡିଚା ମନ୍ଦିରର ଅନୁଧ୍ୟାନ କରିଛନ୍ତି, ଏହାରି ଭିତରେ କ'ଣ ଆସୁଛି ଅପଡେଟ୍? ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ରୀ ଗୁଣ୍ଡିଚା ମନ୍ଦିରର ଯେଉଁ ରୋଷେଇ ଘର ଅଛି, ରୋଷଘର, ସେ ରୋଷଘରର ଯେଉଁ ଟିଣ ଛାତ ରହିଛି ତାହାକୁ ଛାତ କରାଯିବ ଏବଂ ଯେହେତୁ ଧୂଆଁ ଗୁଡ଼ିକ ସେଠି ରହିକି ହିଟ୍ ରହୁଛି, ସୁଆର ମହାସୁଆର ନିଯୋଗକୁ ରୋଷ କରିବାରେ ଅସୁବିଧା ହେଉଛି ଏବଂ ଯେମିତି କୁହାଯାଉଛି ସେ ନିଚା ରହିଛି, ଶ୍ରୀମନ୍ଦିର ରୋଷଘର ଭଳି ତାକୁ ଉଚ୍ଚତା ସମ୍ପନ୍ନ କରାଯିବ, ସେ ଛାତ କରାଯିବ, ଟିଣକୁ ଛାତ କରାଯିବ, ଅର୍ଥାତ୍ ପୁରା ଯେଉଁ ସୁଆର ମହାସୁଆର ନିଯୋଗକୁ ଯେଉଁଭଳି ଭାବରେ ଅସୁବିଧା ହେବ ନାହିଁ ଏବଂ ଯେଉଁ ଜାଲି ଗୁଡ଼ିକ ରହିଛି ସେ ଜାଲି ଗୁଡ଼ିକ ମଧ୍ୟ ସମ୍ପ୍ରସାରଣ କରାଯିବ, କିଭଳି ଭାବରେ ଧୂଆଁ ଗୁଡ଼ିକ ଠିକ୍ସେ ଯିବା ଆସିବା କରିପାରିବ ବା ପବନ ଯିବା ଆସିବା କରିପାରିବ, ଯାହାଫଳରେ କି ରୋଷେଇରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ସ୍ଥିତିକୁ ଅନୁଧ୍ୟାନ କରୁଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ତାଙ୍କ ସହିତ ସୁଆର ମହାସୁଆର ନିଯୋଗର ପ୍ରତିନିଧି ମଧ୍ୟ ରହିଥିଲେ ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା ବିଗତ ଅନେକ ଦିନ ଧରିକି, ଅର୍ଥାତ୍ ବିଗତ 4 ବର୍ଷ ଧରିକି ଯେଉଁ ଗୁଣ୍ଡିଚା ମନ୍ଦିର ମଧ୍ୟ ବନ୍ଦ ରହିଛି, ଏବେ ଉପମୁଖ୍ୟ ପ୍ରଶାସକ ରହିଛନ୍ତି ଜିଲ୍ଲାପାଳ ମଧ୍ୟ, ସେ ତାଙ୍କଠୁ ପ୍ରତିକ୍ରିୟା ନେବା। ଡେଫିନେଟଲି ଆମର ଆଜିର ମୁଖ୍ୟ ଆଜିର ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯାହା ଆମର ରୋଷଘର ଅଛି, ଆମର ଆମର କୋଠ ରୋଷ କୁହନ୍ତୁ କିମ୍ବା ଆମର ଯେଉଁ ସୁଆର ମହାସୁଆରମାନଙ୍କ ସମସ୍ତ ଚୁଲି ଅଛି ଏଠି, ତ ସମସ୍ତ ଆମର କିଛି ତା ଦେହରେ ହାଇଟନିଂର ବ୍ୟବସ୍ଥା ଅଛି, ଯେହେତୁ ସେଠି ଟିକେ ପାଣି ଫ୍ଲଡିଂ ହେଉଛି, ଯେହେତୁ ମାନେ ଇନ୍ ଡ୍ୟୁ କୋର୍ସ ଅଫ୍ ଟାଇମ୍ ଆଖପାଖ ରୋଡ଼ ହାଇଟନିଂ ହୋଇଯାଇଛି, ତ ସେଇ ଦିଗରେ ଆଜି ମିଳିତ ଭାବରେ ଆଜି ପରିଦର୍ଶନ କରାହୋଇଥିଲା। ସମସ୍ତ ନିଯୋଗର ମେମ୍ବର୍ସ, ଓବିସିସି ମେମ୍ବର୍ସ ଏବଂ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ମିଳିତ ଭାବରେ ସମସ୍ତେ ଆସିଥିଲେ ଏବଂ ପ୍ରୋଗ୍ରେସିଭ୍ ଡିସ୍କସନ୍ ହୋଇଛି। ସମସ୍ତ ଯେମିତି ଆମ ରୋଷଘର ଏବଂ ତା'ର ଆନୁଷାଙ୍ଗିକ ଯାହା ଇନଫ୍ରାଷ୍ଟ୍ରକ୍ଚର୍ ଅଛି ତାକୁ ସମସ୍ତ ଭିଜିଟ୍ କରାଯାଇଛି ଏବଂ ଓବିସିସିକୁ ନିର୍ଦ୍ଦେଶ ଦିଆଯାଇଛି କି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିକି ରୋଷଘର ଏବଂ ଆନୁଷାଙ୍ଗିକ ଯାହା ବି ଆଜି ଆଲୋଚନା ହୋଇଛି ବିଫୋର୍ ମାର୍ଚ୍ଚ ସାରିବା ପାଇଁ ତାଙ୍କୁ ଟାର୍ଗେଟ୍ ଦିଆଯାଇଛି। ନା, ତା ଉପରେ ତ ବର୍ତ୍ତମାନ ଆଲୋଚନା ହୋଇନି, ବଟ୍ ଡେଫିନେଟଲି ଯାହା ଆମର ଡେଭଲପମେଣ୍ଟାଲ କାମ ହୋଇଛି ଆମର ଓବିସିସି ଦ୍ୱାରା ତାକୁ ତର୍ଜମା କରାଗଲା ଏଣ୍ଡ ପ୍ରାୟ ସାଟିସ୍ଫାକ୍ଟରୀ ରୂପରେ ପ୍ରାୟ ସମ୍ପନ୍ନ ହୋଇଛି। ପ୍ରାୟ ଆମର ପ୍ରାୟ ସମ୍ପନ୍ନ ହୋଇଛି, ଆମେ ଦେଖିବା ଯଦି ଆମର ଏଇ ବର୍ଷ ବି ଆମର ବ୍ୟବହାର ହୋଇଛି, ତ ଡେଫିନେଟଲି ବ୍ୟବହାର ବି ହୋଇଛି, ସମ୍ପୂର୍ଣ୍ଣ ଭାବରେ ଏସି ମଧ୍ୟ ହୋଇଛି, ତ ଡେଫିନେଟଲି ଭକ୍ତମାନେ ବି ଏଥର ବହୁତ ଭଲ ଏକ୍ସପିରିଏନ୍ସ କରିଥିଲେ, ତ ଯାହା କାମ ସରିଛି ଡେଫିନେଟଲି ଭଲ କ୍ୱାଲିଟିର ହୋଇଛି। ଆଗାମୀ ଦିନରେ ବି ଓବିସିସିକୁ ନାଇଁ, ଆମର ମୁଁ ଯେମିତି କହିଲି ଯଦି ଆମର ତ ଆଜି ମ୍ୟାନେଜିଂ କମିଟିର ମିଟିଂ ଅଛି, ଯଦି ତା ଉପରେ ଏଜେଣ୍ଡାରେ ପଡ଼ିବ ଦେନ୍ ଡେଫିନେଟଲି ଆଲୋଚନା ହେବ ଏବଂ ସେଇ ସେଇ ଫୋରମ୍ରେ ହିଁ ଆଲୋଚନା ହେଲା ପରେ ଯାହା ନିଷ୍କର୍ଷ ଆସିବ। ଥ୍ୟାଙ୍କ ୟୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଉପମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ରୋଷଘର ରହିଛି ସେ ରୋଷଘରେ ଯାହା ସବୁ ଅସୁବିଧା ରହିଛି, ଆନୁଷଙ୍ଗିକ ଅସୁବିଧା, ତାକୁ ସବୁ ଦୂର କରାଯିବ, କାହିଁକିନା ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ସେଠି ରହୁଛି ରୋଷ କଲାବେଳେ, ଯେମିତିକି ଟିଣ ଛାତ ରହିଛି, ପାଣି ଗୁଡ଼ିକ ସେଠି ଜମା ହେଉଛି, ଫ୍ଲଡେଡ଼୍ ରହୁଛି, ବା ଯେମିତି ଧୂଆଁ ଗୁଡ଼ିକ ଆତଜାତ କରିପାରୁନାହିଁ ଏବଂ ଯେମିତି କହିପାରିବା ଯେ ଯେଉଁ ଜାଲି ଗୁଡ଼ିକ ରହିଛି ତାକୁ ମଧ୍ୟ ସମ୍ପ୍ରସାରଣ କରାଯିବ, ଟିଣ ଛାତକୁ ସମ୍ପୂର୍ଣ୍ଣ ଭାବରେ ଛାତ କରାଯିବ ଏବଂ ତାକୁ ହାଇଟନିଂ କରାଯିବ ବା ଉଚ୍ଚତା ସମ୍ପନ୍ନ କରାଯିବ, ଯେମିତି ଶ୍ରୀମନ୍ଦିର ରୋଷଘରରେ ପୁରା ଯେମିତି ରହିଛି ସେଭଳି ଭାବରେ କରାଯିବ ଏବଂ ଓବିସିସି ମଧ୍ୟ ଓବିସିସି ଅଧିକାରୀମାନେ ମଧ୍ୟ ନିଶ୍ଚିତ ଭାବରେ ରହିଥିଲେ ଏବଂ ଆମେ ସୁଆର ମହାସୁଆର ନିଯୋଗ ଯିଏ ରହିଛନ୍ତି ତାଙ୍କର ଯିଏ ସମ୍ପାଦକ ରହିଛନ୍ତି ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ପ୍ରତିକ୍ରିୟା ଏବଂ କ'ଣ ଆଲୋଚନା ବିଶେଷ କରି ହେଲା। ସେ ଅଗଣାରେ ଆମର ବର୍ତ୍ତମାନ ପାଣି ଜମୁଥିଲା, ଯେଉଁ 5 ଦିନ ରନ୍ଧା ହେଉଥିଲା, ଯେହେତୁ ବର୍ଷା ଦିନରେ ଆମର ଶ୍ରୀଗୁଣ୍ଡିଚା ହୁଏ, ରୋଷ ଅଗଣାରେ ଆମର ପାଣି ଜମୁଥିଲା, ଯେଉଁ ପାଣିଟା ଆମର ବାହାର ଯେଉଁ ଡ୍ରେନ୍ ଥିଲା ଆମର ମ୍ୟୁନିସିପାଲିଟି ରୋଡ଼ ଯେଉଁ ଥିଲା, ସେ ରୋଡ଼ ହାଇଟ୍ ସକାଶେ ଏ ପାଣିଟା ଯାଇପାରୁନଥିଲା, ଯାହାଫଳରେ କି ବାହାର ପାଣି ବି ଆମ ରୋଷ ଭିତରୁ ପଶିଯାଉଥିଲା। ଆମର ପ୍ରଥମ ପଏଣ୍ଟ ଏଇଟା ଥିଲା, ସେଥିପାଇଁ ସିଏ ଯେତେବେଳେ ଏଇଟାକୁ ଭାଙ୍ଗିବେ ସେଥିପାଇଁ ଆମର ରୋଷର ଯେଉଁ କାନ୍ଥ ବିଭିନ୍ନ ପ୍ରକାର ସବୁ ଯେଉଁ ଅଛି ଆମର ସେ କାନ୍ଥ ଗୁଡ଼ାକ ଯେଉଁ ପ୍ରାୟ ସବୁ କାନ୍ଥ ସବୁ ଆମର ବଙ୍କା ଟଙ୍କା ହୋଇସାରିଲାଣି, ପୁରୁଣା କାନ୍ଥ, ସେ କାନ୍ଥ ଭଙ୍ଗା ହୋଇ ବର୍ତ୍ତମାନ 3 ଫୁଟ ଆମର ଆଉ ହାଇଟ୍ ହେବ, ଆଉ ରୋଷ ଅଗଣା ବି ମଧ୍ୟ 2.5 ଫୁଟ ବଢ଼ିବ। କୋଠ ଭୋଗରୁ ଯେଉଁ ଆମର ଯେଉଁ ତିଆରି ହେବ କୋଠ ଭୋଗ ସବୁ ରୋଷ ଅପେକ୍ଷା ସେଇଟା ବି ମଧ୍ୟ 3 ଫୁଟ ହାଇଟ୍ ଅଧିକ ହେବ, ଆଉ ଆମର ଯେଉଁ ଭୋଗ ରାସ୍ତାରେ ଯେଉଁ ଆମର ସେଠି ଯେଉଁ ପାଣି ଜମୁଛି ସେଠି ସେଇଟା ବି ମଧ୍ୟ ରିପ୍ୟାରିଂ ହେବ।
ବିଭିନ୍ନ ଯେଉଁ ଆମର ସବୁ ବିଭିନ୍ନ ଜାଗାରେ ସବୁ ଯେଉଁ ଅଛି ସେଗୁଡ଼ା ସବୁ ରିପେୟାରିଂ ହେବ। ତାପରେ ଆମର ଯେଉଁ ତୁଣ ଯେଉଁ ଆମର କଟାବଟା ଯେଉଁ ଯୋଗାଡ଼ ଯନ୍ତ୍ର ଯେଉଁ ହେଉଛି ସିଏ ଗୋଟେ ସେ ଛୋଟ ଜାଗାରେ ସେଇଟା ହେଉଛି, ସେଇଟା କେମିତି ବୃହତ୍ତମ ହେବ ତାକୁ ବି ମଧ୍ୟ ସେଇଟାକୁ ଦେଖାହେଲା ସେଇଟା କେମିତି ହେବ। ଆଉ ପାଣିର ଯେଉଁ ଆମର ଅବ୍ୟବସ୍ଥା ହେଉଛି ସେଠି ପାଣିର କେମିତି ସେଠି ପାଣି ସେଠି ଜମୁଛି, ସେ ମାନେ ଯେଉଁଠି ଆମର ତୁଣ କଟାକଟି ହେଉଛି ସେ ଜାଗାରେ ପାଣି ଜମୁଛି, ସେ ପାଣି ତ କେମିତି ଡ୍ରେନ୍ ହେଇକି ବାହାରକୁ ବାହାରିବ, ଏଇଭଳିଆ ସବୁ ଆମର ବିଭିନ୍ନ ପ୍ରକାର ସବୁ ଆମର ସବୁ ଆଲୋଚନା ହେଇଛି। ଯଥାଶୀଘ୍ର ଆମେ ଏଇଟା ସ୍ୱାଗତ ଯୋଗ୍ୟ କରୁଛୁ, କେମିତି ଏଇଟା ତୁରନ୍ତ କେମିତି ହେବା ଦରକାର। ସେ ବି ମଧ୍ୟ ମୁଖ୍ୟ ପ୍ରଶାସକ ବି ମଧ୍ୟ କହିଛନ୍ତି ମାର୍ଚ୍ଚ ମାସ ସୁଦ୍ଧା ଏଇଟା କମ୍ପ୍ଲିଟ୍ କରିବେ। ଏଇଟା କରିସାରିଲା ପରେ ପୁନର୍ବାର ଫେର ଆନନ୍ଦ ବଜାର ବି ମଧ୍ୟ ୟା ପରେ ଯଦି ଏଇଟା ଯଥାଶୀଘ୍ର ସରିଯିବ ତାହେଲେ ଫେର ଯେ ତା ଆନୁଷାନିକ ଯେଉଁ ରୋଷକୁ ନାଗି ଯେଉଁ ଆନୁଷାନିକ ଘର ଅଛି ତାକୁ ବି ମଧ୍ୟ କାର୍ଯ୍ୟ ହୋଇପାରିବ। ଦେଖନ୍ତୁ ଜଗନ୍ନାଥ ମନ୍ଦିରରେ ପ୍ରାୟ ସବୁ ମାହାଲ ସବୁ ଆମର ଯେଉଁ ଦିଆହେଉଥିଲା ସେ ମାହାଲ ସବୁ ପ୍ରାୟ ସବୁ ବନ୍ଦ କରାଯାଇଛି, ଆଉ କିଛି ଦିନ ହେବ ଦିଆହେଉଥିଲା କିଛି। ଆଜି ବି ମୁଖ୍ୟ ପ୍ରଶାସକ ସିଏ ଆଜି ମୌଖିକ ଭାବରେ କହିଛନ୍ତି ଯେ ଏଇଟାକୁ ଆମର ଯେତେବେଳେ ନୂତନ MC ମେମ୍ବର ପରିଚାଳନା କମିଟି ହୋଇସାରିଲା ପରେ ଏଇଟାକୁ ପକାଇକି ଏଇଟାକୁ ଆମର ରୋଷ ଆମର ଗୁଣ୍ଡିଚା ମନ୍ଦିରକୁ କେମିତିକା ଦିଆହେବ, ଯେହେତୁ ଏତେ ପଇସା ଖର୍ଚ୍ଚ ହେବ ଆଉ ସେଥିପାଇଁ ଏଇଟା ଏଇଟାକୁ ମାହାଲ ଦିଆହେଇକି ଏଇଟା ଭକ୍ତମାନେ ଯେମିତି ଯିବେ ତାର ବି ମଧ୍ୟ ଏଇଟା ବି ଆଲୋଚନା ବି ହେବ। ଜୟ ଜଗନ୍ନାଥ। ସୁକାନ୍ତ, ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଶ୍ରୀ ଏ ଯେଉଁ ଗୁଣ୍ଡିଚା ମନ୍ଦିର ରହିଛି ଇଏ ଦୀର୍ଘ 4 ବର୍ଷ ଧରିକି ଭକ୍ତଙ୍କ ଉଦ୍ଦେଶ୍ୟରେ ବନ୍ଦ ରହିଛି, ଅର୍ଥାତ୍ ଭକ୍ତମାନେ ଭିତରକୁ ଯାଇକି ଦର୍ଶନ କରିପାରନ୍ତି ନାହିଁ, କେବଳ ରଥ ସମୟରେ ଖୋଲେ, ଆନୁଷଙ୍ଗିକ ନୀତିଗୁଡ଼ିକ ହୁଏ ଏବଂ ତାପରେ ପୁଣି ପରବର୍ତ୍ତୀ ଅବସ୍ଥାରେ ବନ୍ଦ ରୁହେ। ଆପଣ ମଧ୍ୟ ଚିତ୍ର ଦେଖୁଥିଲେ ଯେ ଅନେକ ଭକ୍ତ ମଧ୍ୟ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, କିନ୍ତୁ ଏହା ଉପରେ ଆଲୋଚନା କରାଯାଉଛି ମାହାଲ ସେବା ବା ମାହାଲ ଦିଆଯାଇକରି ଏହାକୁ ମଧ୍ୟ ଖୁବ୍ ଶୀଘ୍ର ପରିଚାଳନା କମିଟିରେ କେମିତି ପକାଯାଇକରି ମାହାଲ ଦିଆଯାଇକି କେମିତି ତାକୁ ଦିଆଯିବ ବା ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯିବ ତା ନେଇ ମଧ୍ୟ ଆଲୋଚନା ହେବ ବୋଲି କୁହାଯାଉଛି। ଏବଂ ନିଶ୍ଚିତ ଭାବରେ ମାର୍ଚ୍ଚ ସୁଦ୍ଧା ସରିବ ବୋଲି ଅରବିନ୍ଦ ପାଢ଼ୀ ମଧ୍ୟ କହିଛନ୍ତି ଏବଂ OBCCକୁ ଏନେଇକି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଆପଣ ମଧ୍ୟ ଜାଣିଥିବେ ଯେଉଁ କ୍ୟାପିଟାଲ ବିମ୍ରେ ଯେଉଁ ଫାଟ ରହିଥିଲା ନାଟମଣ୍ଡପର ରୁର୍କି IIT ଏବଂ CBRI ବିଶେଷଜ୍ଞ ଏବଂ ଏହା ସହିତ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି, ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଆପଣ ଘଟଣା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କର ତମାମ ସୂଚନା ପାଇଁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।